ଆଜିଠୁ ପୁଣି ଥରେ ଗଢ଼ିବ ଜଳେଶ୍ୱର ହାଓଡ଼ା ମେମୋ ଲୋକାଲ୍ ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଫାର୍ମଗୋଷ୍ଠୀ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ତେବେ କୋଭିଡ୍ କଟକଣା ପାଇଁ ବନ୍ଦ ପଡ଼ିଥିଲା 8ରେ ଯଦି ଆମେ କହିପାରିବା ଜଳେଶ୍ୱର ତଥା ଭୁବନେଇ ବାଲ୍ୟପାଳ ଘୋଷଣା ଅଞ୍ଚଳର ପ୍ରାୟ ଲକ୍ଷାଧିକ ଲୋକ ଏହି ଟ୍ରେନ୍ ଉପରେ ଯାହାଜ କରିବା ପାଇଁ ହାଓଡ଼ାକୁ ବିଶେଷ କରି ଯଦି ଆମେ କହିବା ପଶ୍ଚିମବଙ୍ଗକୁ ଯାଞ୍ଚ କରିବା ପାଇଁ ତେବେ କୋଭିଡ୍ କଟକଣା ପାଇଁ ଯଦିଓ ରେଳ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇପାରିନି ତେବେ ସ୍ପେଶାଲ୍ ଟ୍ରେନ୍ ମଧ୍ୟ ଦିଆଯାଉଛି। ଏନେଇ ଜଳେଶ୍ୱର ଅଞ୍ଚଳର ବାସିମାନେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପାଖରେ ଦାବି କରିଛନ୍ତି। ତେବେ ଏନେଇ କେନ୍ଦ୍ର ରେଳବାଇ ମଧ୍ୟ କହିଛି ସ୍ୱୟଂଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ଦାବି ପତ୍ର ଦେଇଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦାବି ପତ୍ର ଶୁଣିବା ପରେ ଆଜି ଗାଡ଼ି ଗଡ଼ିଛି ଏବଂ ଜଳେଶ୍ୱର ଷ୍ଟେସନରୁ 6:15 ଗାଡ଼ି ଚାଲିଛି। ତାହେଲେ ଆମେ ମଧ୍ୟ ଅଧିକ ଆଲୋଚନା ଅଗ୍ରାଧିକାର ଭିତରେ ଆକୁ ଆରମ୍ଭ କରାଗଲା ସେଥିପାଇଁ ମାନନୀୟ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଯାହା ଯାହା ଲୋକଙ୍କର ଦାବି ଅଛି ପର୍ଯ୍ୟାୟକ୍ରମେ ଏସବୁ ବି କରାଯିବ। ଯେମିତି ବାଲେଶ୍ୱରରୁ ଟ୍ରେନ୍ ଚଳାଚଳ ବାଲେଶ୍ୱର ଟ୍ରେନ୍ ଚାଲୁଛି, ଲୋକମାନେ ବସ୍ରେ ବହୁତ ଅଧିକ ଭଡ଼ା ଦେଇକରି ହଇରାଣ ହେଉଛନ୍ତି। ଏସବୁ ଦୃଷ୍ଟିରେ ରଖିକି କୋଭିଡ୍ କଟକଣା ମାନ ରଖିକରି ଆମେ ଶୀଘ୍ର ଶୀଘ୍ର ଟ୍ରେନ୍ ଚାଲିବା ପାଇଁ ଯୋଉଭଳିଆ ଏବେ କହିଲେ ଲୋକାଲ ଟ୍ରେନ୍ ୱେଷ୍ଟ ବେଙ୍ଗଲ ଯେମିତି ଯିବା ପାଇଁ ମଧ୍ୟ ରହିଛି ଏବଂ ଲୋକମାନେ ଆମ ଓଡ଼ିଶା ସହିତ କଥା ହେଉଛନ୍ତି, ସେ ବ୍ୟବସ୍ଥା ବି କରାଯାଉଛି ଯେତେ ଶୀଘ୍ର ନିଶ୍ଚିତ ଭାବେ ଯେଉଁଭଳିଆ ଏବେ ଆମେ ଆଲୋଚନା କରୁଥିଲେ କୋଭିଡ୍ କଟକଣାକୁ ଦୃଷ୍ଟିରେ ରଖି ଏଇ ଟ୍ରେନ୍ ଆଜି ଚାଲିଛି। ଆମ ସହିତ ସବୁ ଷ୍ଟେସନ ମାଷ୍ଟର ଅଛନ୍ତି, ତା ସହିତ ମଧ୍ୟ ଆମେ ଆଲୋଚନା କରିବା। ସାର୍ କେତେବେଳେ ଟ୍ରେନ୍ ଆଜି ଛାଡ଼ିଲା ଏବଂ କେତେ ଜଣ ପାସେଞ୍ଜର ଏହି ଟ୍ରେନ୍ରେ ଆଜି ଯେହେତୁ କୋଭିଡ୍ କଟକଣା ପରେ ପୁଣି ଥରେ ଶୁଭାରମ୍ଭ ହୋଇଛି ଟ୍ରେନ୍ ଚଳାଚଳ, କେତେ ଜଣ ପାସେଞ୍ଜର ଆଜି ପ୍ରଥମ ଥର ପାଇଁ ଯାଇଛନ୍ତି ଏବଂ କେତେବେଳେ ଗାଡ଼ି ଛାଡ଼ିଲେ ଜଳେଶ୍ୱର ଷ୍ଟେସନ ସାର୍? ଆଉ କ'ଣ କ'ଣ ସବୁ କୋଭିଡ୍ ନିୟମକୁ କ'ଣ କ'ଣ ସବୁ ଦୃଷ୍ଟିରେ ରଖି କରାଯାଇଛି ସାର୍? କୋଭିଡ୍ କଟକଣାକୁ ଦୃଷ୍ଟିରେ ରଖି ଯେଉଁ ଯାତ୍ରୀମାନେ ଆମର ଟିକେଟ୍ ନେଉଛନ୍ତି ସେଥିରେ ନିଶ୍ଚିତ ଏବଂ ଖାସ କରିକି ଗାଡ଼ିରେ ମଧ୍ୟ ସେଭଳିଆ ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ ପ୍ରଥମ ଥର ଗାଡ଼ି ଚାଲିଲା ସକାଳେ ଯାତ୍ରୀ ସଂଖ୍ୟା ବହୁତ କମ୍, ଆଗାମୀ ଦିନରେ ଯାତ୍ରୀ ସଂଖ୍ୟା ଭଲ ମେସେଜ ଯେ ଆମେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ପାଇଲୁ ଫ୍ରମ୍ ଜଳେଶ୍ୱରକୁ ଏବଂ ଯାତ୍ରୀମାନେ ମଧ୍ୟ ଯୋଗ୍ୟ କୋଭିଡ୍ କଟକଣା ବନ୍ଦ ନାହିଁ, ପ୍ରଚାର ପ୍ରସାର ଆଜି ବନ୍ଦ ସକ୍ରିୟ ଅଛନ୍ତି ଏବଂ ସବୁଠୁ ବଡ଼ କଥା କୋଭିଡ୍ ଗାଇଡ଼ଲାଇନ୍କୁ ମାନିଛନ୍ତି। ଆମ ସହିତ ଜଣେ ଅଛନ୍ତି ଜଳେଶ୍ୱର ଟାଉନ୍ ସଭାପତି, ଟାଉନ୍ ସଭାପତି ଅଛନ୍ତି ଫାର୍ମିଂ ପାଣିରେ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ପାଇଁ ଜଳେଶ୍ୱର ପରେ ଆଜି ଦେଖନ୍ତୁ ଏଇଟା ଜଳେଶ୍ୱରବାସୀଙ୍କର ତ ଖୁସି। ଦ୍ୱିତୀୟ ବିଷୟ ହେଲା ଜଳେଶ୍ୱର ଗୋଟେ ବ୍ୟବସାୟୀ ଭିତ୍ତିକ ଜାଗା, ତେଣୁ ଜଳେଶ୍ୱର ସମସ୍ତ ବ୍ୟବସାୟ ଭିତ୍ତିକ ଜାଗା, ସମସ୍ତେ କଲିକତା ବା ହାଓଡ଼ାକୁ ଯାଆନ୍ତି ବ୍ୟବସାୟ କରିବା ପାଇଁ। ତେଣୁ ସେମାନଙ୍କର ଗୋଟେ ଦାବି ଥିଲା, ପ୍ରମୁଖ ଦାବି ଥିଲା ଯେ ଏଇ ଟ୍ରେନ୍ଟା ଚଳାଚଳ ହେଉ, ସେମାନେ ଠିକ୍ ସମୟରେ ଯାଇକି ଠିକ୍ ସମୟରେ ତାଙ୍କର ମାଲ୍ ଆଣିପାରନ୍ତି। ତେଣୁ ବିଶେଷ ଭାବରେ ଜଳେଶ୍ୱର ବଣିକ ସଂଘ, ଜଳେଶ୍ୱର ବ୍ୟବସାୟୀ ସଂଘ ଏବଂ ବ୍ୟବସାୟୀମାନେ ବହୁତ ଖୁସି, ଆମେ ମଧ୍ୟ ଖୁସି। ଆଉ ଆଗାମୀ ଦିନରେ ମନ୍ତ୍ରୀଙ୍କ ପାଖରେ ଯାହା ଯାହା ଦାବି ଅଛି ସେ ମଧ୍ୟ କହିସାରିଲେଣି ଯେ ସମସ୍ତ ଦାୟୀ ପୂରଣ ହେବ। ଭାରତ ସରକାରଙ୍କ ଦ୍ୱାରା, ନରେନ୍ଦ୍ର ମୋଦିଙ୍କ ଦ୍ୱାରା କିଛି ହେବନି, ସମସ୍ତ ସୁବିଧା ହେବ। ଯେଭଳି ଆମେ ଆପଣ ଜାଣିଛନ୍ତି ଜଳେଶ୍ୱର ହାଓଡ଼ା ଅଭିମୁଖରେ ଯଦି ଆମେ କହିବା, ଲୋକମାନେ ବାଣିଜ୍ୟ ପାଇଁ ମଧ୍ୟ ନିର୍ଭର କରିଥାନ୍ତି ଏହି ଟ୍ରେନ୍ ଉପରେ। ତେଣୁ ବହୁତ ଦାବି ପରେ ଆଜି ଟ୍ରେନ୍ ବଢ଼ିଛି, ଲୋକଙ୍କର ଆଶା ମଧ୍ୟ ପୂରଣ ହୋଇଛି। ବାଲେଶ୍ୱର ଜଳେଶ୍ୱର ଲୋକମାନେ ଯାଉ ଭଲ ଶିଖିଛି।